କରାଯିବ ହାତ ହାତରେ ମିଳିବ ଭାତ ବୁଝିଲେ ଯେ ସିଏ କିନ୍ତୁ ଆମେ ବିଜେଡି के 24 देखिनो एदा 5 देखिनो ଇଏ ମାନେ କିଛି 5 समय ଗୋଟେ ପॉलिटिक्स रे राजनीति ଶ୍ରୀକାନ୍ତ ସାର୍ ଆମର ଆଧାର ବୁଝଉଥିଲେ ସାର୍ ନାଇଁ ନାଇଁ ତନ୍ମୟ ସାର୍ କିଛି ଲୋକଙ୍କୁ ବୁଝଉଛନ୍ତି ନାଇଁ ନାଇଁ ଆମର କଥା ଆମର ନିଶ୍ଚିତ politics ଭାବେ। ଅଛି 5 ବର୍ଷ ଯଦି କେହି କାହାକୁ ନ ଶିଖେଇବା କିଛି ତ ଅଶିକ୍ଷିତ ଲୋକ ରହିଛନ୍ତି ଯେଉଁମାନେ କି କିଛି 5 ବର୍ଷର କରିବା ଶିଖି ପାରୁନଥିବେ ରାଜନୀତିର ସମୟ ସୀମାଟା 5 ବର୍ଷର ଖାଇଛି ଆଜି ଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ସର୍ଭେ ସମ୍ବନ୍ଧୀୟ ତାଲିମ ଶିବିର ଏଇ ଦେଖୁଛନ୍ତି କାକା କ'ଣ କରୁଛନ୍ତି ବୋଲି ଆଉ ଏ ମୋବାଇଲକୁ ଯାହା ବାପା ତ ବୁଝିଲାନି ଏମାନେ ତ କଂଗ୍ରେସ କଥା